ସମାଜରେ ନିଜର ଏକ ପରିଚୟ ତିଆରି ପାଇଁ କରିବାକୁ ପଡ଼ିଛି ଅନେକ ସଂଘର୍ଷ। ଆଉ ସେହି ସଂଘର୍ଷରୁ ମିଳିଛି ସଫଳତା। ଜୀବନରେ କିଛି ଅଲଗା କରିବାର ଇଚ୍ଛା ଯୋଗୁଁ ସେ ନିଜ ସମସାମୟିକଙ୍କ ଠାରୁ ବାରି ହୋଇପଡ଼ନ୍ତି। ଅନେକ ପ୍ରତିଭାର ଅଧିକାରୀ ତଥାପି ନିଜକୁ କେବେ କହିନାହାନ୍ତି ଶ୍ରେଷ୍ଠ। ପ୍ରତିଦ୍ୱନ୍ଦ୍ୱିତାର ଦୌଡ଼ରୁ ସବୁବେଳେ ଦୂରରେ ରହିବାକୁ ପସନ୍ଦ କରୁଥିବା ଦେବପ୍ରସାଦ ଦାସଙ୍କ ମୁହଁରେ ସବୁବେଳେ ଥାଏ ସ୍ମିତ ହାସ୍ୟ। ଅମାୟିକ ବ୍ୟବହାର ଦ୍ୱାରା ସମସ୍ତଙ୍କୁ ନିଜର କରିବାର କଳାରେ ଖୁବ୍ ପାରଙ୍ଗମ ଦେବବାବୁ। ଏକାଧାରରେ ଅଭିନେତା, ଲେଖକ, ସମ୍ବାଦ ପାଠକ, ବିଡିଏର ଏନ୍ଫୋର୍ସମେଣ୍ଟ ଅଫିସର, ଜୀବନରେ ଆଉ କିଛି ପଦବୀ ବାକି ରହିଗଲା ବୋଲି ପ୍ରଶ୍ନ କଲେ ହସି ଦିଅନ୍ତି ଦେବବାବୁ। ଜୀବନ ଏକ ଦୀର୍ଘ ଯାତ୍ରା, ପ୍ରତିଭା କ'ଣ ଅଛି ମୁଁ ଜାଣେନି। ଯେତେବେଳେ ଈଶ୍ୱର ଯାହା ଚାହିଁଛନ୍ତି ସେହି ଭାବରେ ମୁଁ କେବଳ ନିଜକୁ ପ୍ରକାଶିତ କରିଛି। ଯେଉଁ ଶେଷ ପରିଚୟଟି କହିଲେ ତାହା ହେଉଛି ଗୋଟେ ବୃତ୍ତିର ପରିଚୟ। ସେ ବୃତ୍ତିର ପରିଚୟକୁ ମୁଁ ସବୁବେଳେ ଉପେକ୍ଷା କରିଛି, ତାହା ମୋର ନିର୍ଦ୍ଦିଷ୍ଟ ପରିଚୟ ନୁହେଁ। ଯେହେତୁ ଈଶ୍ୱର ଶବ୍ଦ ଦେଇଛନ୍ତି, ଶବ୍ଦକୁ ନେଇକି ମୁଁ ମୋର ଭାବନାକୁ ପ୍ରକାଶ କରେ। କେତେବେଳେ ଗପ ଲେଖେ, କେତେବେଳେ ପ୍ରବନ୍ଧ ଲେଖେ, କେତେବେଳେ ଅନୁବାଦ କରେ, କେତେବେଳେ ଅନ୍ୟମାନଙ୍କର ଲେଖାକୁ ପଢ଼ି ତାକୁ ଏକାଠି କରି ସଂଯୋଜିତ କରେ। ତାଙ୍କ ଭିତରେ ଥିବା ଏହି କଳାକୁ ସହକର୍ମୀ ବି ଜାଣନ୍ତି ନାହିଁ କି କାହା ଆଗରେ ଏହାକୁ କେବେ କହିବାକୁ ଚେଷ୍ଟା ବି କରିନାହାନ୍ତି। ଦୂରଦର୍ଶନର ସମ୍ବାଦ ପାଠକ ଭାବେ ଯେଉଁ କେତେଜଣଙ୍କୁ ଲୋକ ଚିହ୍ନନ୍ତି ସେମାନଙ୍କ ଭିତରେ ଦେବବାବୁ ଜଣେ। ରାଜନୀତି ବିଜ୍ଞାନର ଛାତ୍ର ହୋଇ ସାହିତ୍ୟ ପ୍ରତି ଭଲ ପାଇବା ଅନେକଙ୍କୁ ଆଶ୍ଚର୍ଯ୍ୟ କରେ। ସତ କହିଲେ ସାହିତ୍ୟ ହେଉଛି ତାଙ୍କ ପ୍ରଥମ ପ୍ରେମିକା, ଆଉ ଏ ପ୍ରେମ ଆରମ୍ଭ ହୋଇଥିଲା ପିଲାଦିନରୁ। ବିଶେଷ କରି ଭାରତୀୟ ପ୍ରେକ୍ଷାପଟରେ ଅନ୍ୟାନ୍ୟ ଆଞ୍ଚଳିକ ଭାଷାରେ କ'ଣ ଲେଖା ହେଉଛି, ସେହି ସମୟରେ ଓଡ଼ିଆରେ କ'ଣ ଲେଖାଯାଉଛି, ସେମାନଙ୍କ ସହିତ ଆମେ ତାଳ ଦେଇ ଚାଲୁଛୁ ନା ଆମ ସହିତ ସେମାନେ ତାଳ ଦେଇ ଚାଲୁଛନ୍ତି। ଯେମିତିକି ଓଡ଼ିଶାରେ କବିତାକୁ ବହୁତ ପ୍ରତିଷ୍ଠା ମିଳେ, ଯେ କବିତା ସର୍ବଭାରତୀୟ ସ୍ତରରେ ବହୁତ ପ୍ରତିଷ୍ଠିତ, ବହୁତ ଲୋକ ପୁରସ୍କୃତ ହୋଇଛନ୍ତି। କିନ୍ତୁ ମୁଁ ଭାବେ ଗପ ଆମର ଏକ ସଶକ୍ତ ମାଧ୍ୟମ। ଜୀବନର ସଂଘର୍ଷରେ ଶୁଭଚିନ୍ତକଙ୍କ ସଦିଚ୍ଛାକୁ ପାଥେୟ କରି ଆଗକୁ ଚାଲିଛନ୍ତି ଦେବପ୍ରସାଦ। ଖୁବ୍ ମିଳିଛି ସହଧର୍ମିଣୀଙ୍କ ସହଯୋଗ। ନିରାଶାର ମରୁରେ ସେ ହିଁ ସାଜିଛନ୍ତି ତାଙ୍କ ପାଇଁ ସମ୍ଭାବନାର ନୂଆ ସ୍ରୋତ। ପରିବାରର ସହଯୋଗ ଆଉ ପ୍ରେରଣା ହିଁ ଦେବପ୍ରସାଦଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇବାରେ ସହାୟକ ହୋଇଛି। ମୁଁ ଯେଉଁ ବୃତ୍ତିରେ ଅଛି, ଯଦି ଜଣେ କେହି ସମ୍ବେଦନଶୀଳ ବ୍ୟକ୍ତି ଥାନ୍ତା ଯେ ଏଇ ଲୋକଟି ଲେଖୁଛି ଏବଂ ଇଏ ଭବିଷ୍ୟତରେ ଆଉ କିଛି ଓଡ଼ିଶା ପାଇଁ କରିପାରେ, ୟାକୁ ଆଉ କିଛି ପ୍ରୋତ୍ସାହନ ଦେବା ଦରକାର, ସେମାନେ ମୋତେ ଏଇଭଳି ଜାଗାରେ ରଖିନଥାନ୍ତେ। କିନ୍ତୁ ସେଭଳି ଚେଷ୍ଟା ନଥାଏ, ସେଭଳି ପ୍ରୋତ୍ସାହନ ନଥାଏ, ସେଭଳି ପ୍ରୟାସ ନଥାଏ, ବରଂ ନିନ୍ଦା କରନ୍ତି, ଈର୍ଷା କରନ୍ତି, ଖରାପ ଭାବନ୍ତି। ମୁଁ ଯଦି ମୋର ଯେତିକି ସମୟ ମିଳୁଛି ମୋତେ ବଳକା ସମୟ ବୃତ୍ତି ପରେ, ତାକୁ ଯଦି ମୁଁ ଗୋଟେ ସଦ୍ବ୍ୟବହାର କଲି, ସେଥିରେ ମୁଁ କ'ଣ କାହାର କ୍ଷତି କରିପକାଉଛି ମୁଁ ବୁଝିପାରେନି। ଲେଖକ ହିସାବରେ ଅନେକ ସୃଷ୍ଟିର ସ୍ରଷ୍ଟା ସେ, ହେଲେ କ୍ଷୁଦ୍ର ଗଳ୍ପ ଲେଖିବାରେ ତାଙ୍କୁ ମିଳିଛି ଅସରନ୍ତି ଆନନ୍ଦ। କାହାକୁ କେବେ ଅନୁକରଣ କରିନାହାନ୍ତି କି ପୁରସ୍କାର ପାଇଁ କେବେ ଲେଖିନାହାନ୍ତି। ସମାଲୋଚକ ବୋଲି କିଏ ଅଛି ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ସେମାନେ ପଢ଼ନ୍ତି କି ନାହିଁ, ସେମାନେ ବୁଝନ୍ତି କି ନାହିଁ, ମୁଁ ସେଇଥିପାଇଁ କହିଲି ଗୋଟିଏ ଗପ ମୋର ହିନ୍ଦୀରେ ଅନୁବାଦ ହେଲା, ମୁଁ ଯେତିକି ଚିଠି ପାଇଲି ଓଡ଼ିଆରେ ସେ ଗପ ପଢ଼ିକିରି କେହି ମୋତେ ଗୋଟିଏ ଚିଠି ଦେଇନଥିଲେ। ଏଇଟା ହେଉଛି ଓଡ଼ିଆ ସାହିତ୍ୟର ବର୍ତ୍ତମାନ ଅବସ୍ଥା। ଜୀବନର ଲଢ଼େଇରେ କେବେ କାହାକୁ ଶତ୍ରୁ ଭାବିନାହାନ୍ତି, ତଥାପି ତାଙ୍କ ଶତ୍ରୁ ଆଉ ନିନ୍ଦୁକଙ୍କ ସଂଖ୍ୟା କମ୍ ନୁହେଁ। ତେବେ ସମାଲୋଚନାକୁ ସାଦରେ ଗ୍ରହଣ କରିବାରେ ପଛଘୁଞ୍ଚା ଦେଇନାହାନ୍ତି ଦେବପ୍ରସାଦ, ନା ସମାଲୋଚକଙ୍କ ଡରରେ କେବେ ଅଟକି ନାହିଁ ତାଙ୍କ କଲମ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହ ମରୁତ କୁମାର ସାହୁ, ଲାଇଭ୍ ଓଡ଼ିଶା।